ଆଲୋ କ'ଣ କରୁଛୁ? ଆଜି ମୋ ଜନ୍ମଦିନ। ମୋ ବାପା ଆଜି ମୋ ପାଇଁ ବଡ଼ କେକ୍ଟେ ଆଣିବେ। ତୁ ମୁଁ ତତେ ଡାକିତେ ଆସିଛି। ତୁ ଆମ ଟିକି ଖାଇତେ ଯିବୁ। ଆଉ ଆଜି ମୋର ନୂଆ ଜାମା ଆସିଛି। ମୋ ବାପା ଆଣିଛନ୍ତି। ଆମର ରାତିକି କେକ୍ କଟା ହବ ମୋର। ତୁ ଯିବୁ, ମୁଁ ଯାଉଛି ଆଉ କାହାକୁ ସମସ୍ତଙ୍କୁ କହିକି ଆସୁଛି ହେଲା। ଟିକେ ରହିଲୁ। ତୋର କେକ୍ କଟା ହବ, ତୋର ଜନ୍ମଦିନ, ତୋର ନୂଆ ଜାମା ଆସିଛି, ସବୁ ତ କହିଲୁ। କୋଉଠୁ ବ୍ରେକ୍ ମାଇଲା ଭଳିଆ କଥା କଥା ଶୁଣିବି ନା ତ ବ୍ରେକ୍ ମାରା ଶୁଣିବି? ଆଉ ତୁ କଣ କହୁଛୁ? ରାତି ବେଳକୁ ତୋର ମୋର କେକ୍ କଟା ହବ, ମୁଁ ତମ ଘରକୁ ଯିବି। ଆରେ ତୁ ତ ସେ କେକ୍ ଟା ଦେଖୁ ଦେଖୁ ତୋର ସେ ଯୋଉ ଦାନ୍ତ ଦେଖିଲୁଣି? ତୁ ତ କେକ୍ ଟା ଦେଖୁ ଦେଖୁ ସେ ଦାନ୍ତ ପୁରେଇକି କାଟି ଦେଇଥିବୁ। ଆଉ ଆମେ କଣ ପାଇଁ ଯିବୁ? ତମର ତ ଛୁରୀ ଦରକାର ହଉଥିବ ଛୁରୀ କାଟିବା ପାଇଁ, ଦାନ୍ତରେ କଟି ଯାଉଛି। ବୁଝି ଆସିଲୁ?